ଖୋଦ ପୋଲିସ ବିଭାଗର ମନ୍ତ୍ରୀ ପୋଲିସ ବିଭାଗର ମନ୍ତ୍ରୀ ସ୍ୱୀକାର କରିଛନ୍ତି ଯେ ରାଜ୍ୟରେ ପୋଲିସ ବର୍ତ୍ତମାନ ପିସି କଲଚରରେ ବ୍ୟସ୍ତ ବା କମିଶନି କାରବାରରେ ବ୍ୟସ୍ତ, ଯାହାଫଳରେ କି ଲୋକେ ନ୍ୟାୟ ପାଉନାହାନ୍ତି। ବାସ୍ତବିକ କଥା ସିଏ ଯାହା କହିଛନ୍ତି, ରାଜ୍ୟର ଦଳିତ କଥା କୁହନ୍ତୁ, ଆଦିବାସୀ କଥା କୁହନ୍ତୁ, ମହିଳାମାନଙ୍କ କ୍ଷେତ୍ରରେ ଆପଣ ଦେଖିବେ ଆଟ୍ରୋସିଟି ବଢ଼ିଛି। ପ୍ରତ୍ୟେକ ଦିନ 9 ମହିଳା ଦୁଷ୍କର୍ମର ଶିକାର ହେଉଛନ୍ତି, ପ୍ରତ୍ୟେକ ଦିନ 9 ଶିଶୁ ଅପହରଣର ଶିକାର ହେଉଛନ୍ତି, ପ୍ରତ୍ୟେକ ଦିନ ଦେଖିବେ 9 ଜଣ ମର୍ଡର ଶିକାର ହେଉଛନ୍ତି, ଏବଂ ବର୍ଷ ଶେଷରେ ଓଡ଼ିଶା ପୋଲିସର ପାରିଆ ପଣିଆ ହେଉଛି, ମାତ୍ର ବର୍ଷକୁ 9 ଜଣ ଦଣ୍ଡିତ ହେଉଛନ୍ତି। ଇଏ ହେଉଛି ପାରିଆ ପଣିଆ ଓଡ଼ିଶା ପୋଲିସର। କିନ୍ତୁ ବାସ୍ତବିକ ଏ କଥା ହେଉଛି କାହିଁକି? ଆ ପୂର୍ବରୁ ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱୟଂ 2 ବର୍ଷ ପୂର୍ବରୁ କହିଥିଲେ ଯେ ରାଜ୍ୟରେ ବ୍ୟାପକ ପିସି କଲଚର ଚାଲିଛି, ପିସି କାରବାର ଚାଲିଛି, ଏବଂ ତାଙ୍କୁ ବନ୍ଦ କରିବାକୁ ହେବ। କିନ୍ତୁ ଆଜି ତାଙ୍କର ଯିଏ ରହିଛନ୍ତି ଡେପୁଟି ମନ୍ତ୍ରୀ, ସ୍ୱୟଂ ଗୃହ ବିଭାଗର ମନ୍ତ୍ରୀ, ଯିଏକି ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଆନ୍ସର ଦେଇଥାନ୍ତି, ସିଏ ଆଜି ତାଙ୍କର ବୟାନ ରଖିଛନ୍ତି ନା ଏବେ ବି କମିଶନ କାରବାର ଚାଲିଛି। ତାହେଲେ ରାଜ୍ୟର ରାଜ୍ୟବାସୀ ନ୍ୟାୟ ପାଇବେ କେମିତି? ରାଜ୍ୟ ପୋଲିସରେ କିଏ କମିଶନ କାରବାର କରୁଛି, କିଏ କରୁନାହିଁ, କିମ୍ବା କାହିଁକି ଦଣ୍ଡିତ ହାର 9 ଜଣ ମାତ୍ର ରହୁଛି ବର୍ଷକୁ, ସେଥିପାଇଁ ତ ରାଜ୍ୟ ପୋଲିସ ବିଭାଗ ଦାୟୀ, ତାହେଲେ ଅପାରଗତା ପାଇଁ କିଏ ଦାୟୀ ହେବ? ସେଥିପାଇଁ ଆମେ ଆଜି କହିଥିଲୁ, ଯେତେବେଳେ ନିଜେ ଗୃହ ରାଷ୍ଟ୍ରମନ୍ତ୍ରୀ ଏହାକୁ ସ୍ୱୀକାର କରୁଛନ୍ତି, ଏବଂ ଏ ଭର୍ଷନ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭର୍ଷନ, ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀ କେଉଁଠି ନା କେଉଁଠି ସ୍ୱୀକାର କରିଯାଇଛନ୍ତି ସେ ଧନ ଜୀବନ ସୁରକ୍ଷା କରିବାରେ ସିଏ ହେଉଛନ୍ତି ବ୍ୟର୍ଥ, ସିଏ ହେଉଛନ୍ତି ବିଫଳ। ଆମେ ଅତୀତର ଟ୍ରାକ୍ ରେକର୍ଡକୁ ଯଦି ଆମେ ଯିବା ଯେ ଅତୀତରେ କ'ଣ ହେଇଛି, ଆପଣ ଦେଖିବେ ଯାହା କଥା କହୁଛନ୍ତି ନିଜେ ତୁଷାରକାନ୍ତି ବେହେରା, ଯେ ରାଜ୍ୟର କେଉଁଭଳିଆ ସ୍ଥିତି ଅଛି ଠିକ୍ଠାକ୍ ନାହିଁ, ତାଙ୍କ ଦଳର ଜିଲ୍ଲା ପରିଷଦ ମେମ୍ବର କଥା କୁହନ୍ତୁ, ଦଳୀୟ ଜିଲ୍ଲା ପରିଷଦ ମେମ୍ବର କଥା କୁହନ୍ତୁ, ସରପଞ୍ଚ କଥା କୁହନ୍ତୁ, ସମିତି ସଭ୍ୟ କଥା ମାନେ କୁହନ୍ତୁ, ଏଇମାନେ ଏଥିରେ ଇନଭଲ୍ଭ, ତାହେଲେ କାହା ପାଇଁ? ବିରୋଧୀକୁ ଦବେଇବା ପାଇଁ ଏମାନେ ଆଟ୍ରୋସିଟିର ଆଶ୍ରୟ ନେଇଛନ୍ତି। ଏବଂ ଆଉ ଗୋଟିଏ କଥା ସିଏ କହୁଛନ୍ତି ଯେ ଓଡ଼ିଶା ପୋଲିସ ଦରଜ କରୁଛି, ଯାହା କେସ୍ ଆସୁଛି ତାକୁ ରେଷ୍ଟି କରୁଛି। ତାହେଲେ କ'ଣ କେସ୍ ଆସିଛି? କ'ଣ ପରି କେସ୍ ମିଛ ଥିଲା? ପରିରେ ଗୋଟେ ନିଷ୍ପାପ ଶିଶୁ ଯେତେବେଳେ ତାକୁ ଯେଉଁଭଳି ଜଘନ୍ୟ ଭାବେ ରେପ୍ କରାଗଲା, ହତ୍ୟା କରାଗଲା, ଠିକ୍ ସେହିଭଳି ଭାବେ ମମିତା ମେହରକୁ ପୋଡ଼ିଦେଲେ, ମାରିଦେଲେ, ଖାଇଲେ, ପକାଇଦେଲେ, କି ଠିକ୍ ସେହିଭଳି ମହାଙ୍ଗାରେ ଦେଖିଥିବେ 3 ଜଣ ମର୍ଡର ହେଲେ, ଏ 3 ଜଣଙ୍କ ଭିତରେ ଯାହା ନାଁରେ ଆଲିଗେସନ୍ ଆସିଥିଲା ସିଏ ବର୍ତ୍ତମାନ କେଉଁଠି? ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ତାଙ୍କର ଶପଥ ନେଇଥିଲେ, ସେ କ'ଣ ସତ୍ୟପାଠ ଶପଥ ନେଇଥିଲେ? ଯେ ଓଡ଼ିଶାର ଧନଜୀବନକୁ ସୁରକ୍ଷା ଦେବେ। ହଁ, ତାଙ୍କର ବ୍ୟକ୍ତିଗତ ଧନଜୀବନ ସୁରକ୍ଷାରେ ବିଫଳ ହୋଇଛନ୍ତି, ଏବଂ ଯାହା ତଥ୍ୟ କହୁଛି, ଆର୍ଟିଆଇର ତଥ୍ୟ କହୁଛି, ଯଦି ଆମେ ଦେଖିବା 2016 ଡାଟା ପକାଇବା, ଯେ ରେପ୍ କେସ୍ ଥିଲା 2144, ଗ୍ୟାଙ୍ଗରେପ୍ ଥିଲା 93, ଏସ୍ସି ଡାଟା ଥିଲା 12, କିନ୍ତୁ 2016 କେତେ ଜଣ ପୀଡ଼ିତ ପାଇଥିଲେ କ୍ଷତିପୂରଣ? ମାତ୍ର 373 ଜଣ। ସେମିତି 18, 19, 20 ଆପଣ ସ୍କ୍ରିନ୍ରେ ବି ଚାଲୁଛି, ଆପଣ ଦେଖିପାରିବେ ଯେ 1/3 ଲୋକ ବି କ୍ଷତିପୂରଣ ପାଉନାହାନ୍ତି ପୀଡ଼ିତ। ଏବଂ ଯେଉଁ କଥା ଗୃହ ରାଷ୍ଟ୍ରମନ୍ତ୍ରୀ କହୁଛନ୍ତି ଯେ କମିଶନୀ କାରବାର ଚାଲିଛି।